ଡିନରରେ ମୁଁ ଆଜି ବନେଇଛି ଇଡ୍ଲି ଆଉ ତା ସହିତ ସାମ୍ବର। ଆଜି ଆଉ ଚଟଣି ବନେଇନି, ଆକ୍ଚୁଆଲି ଆମର ଘରକୁ ଯିବାର ସଡନ୍ ପ୍ଲାନ୍ ହେଲା ତ ସେଥିପାଇଁ ଆମେ ଏବେ ଘରକୁ ବାହାରୁଛୁ। ପ୍ୟାକିଂ ଫ୍ୟାକିଂ ବି ତ କିଛି ହେଇନି କାହିଁକିନା ତତ୍କାଳରେ ଆମେ ଟିକେଟ୍ କଲୁ ତ କାଲି ହିଁ ଯିବାକୁ ଅଛି ତ ସେଥିପାଇଁ ଏବେ ହିଁ ସବୁ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ କରିଛି। ଯାହା ଯେତିକି କପଡ଼ା ଥିଲା ଏଠି ହଜବ୍ୟାଣ୍ଡଙ୍କର କପଡ଼ାପତ୍ର ମୁଁ ରଖିଛି ଆଉ ଏଇଠି ମୋର ସବୁ ପୁରା ଏକଦମ୍ ଖେଳା ହେଇକି ପଡ଼ିଛି। ଟୁକ୍ଟୁକୁ ବାସ୍ କିଛି ସମୟ ପାଇଁ ମୋବାଇଲରେ ଗେମ୍ ଦେଖିବା ପାଇଁ ଦେଇଦେଇଛୁ ଆମେ। ଆଉ ଏଇଠି ରହିଲା ମୋର ସବୁ ଜିନିଷ ପ୍ୟାକିଂ କରିବା ପାଇଁ, ଏଇଠି ମୋର ଇୟରିଙ୍ଗସ୍, କ୍ରିମ୍ ଆଉ ନେଲପଲିସ୍ ଏସବୁ ରଖିଛି ଆଉ ଚୁଡ଼ି ବକ୍ସରୁ ଚୁଡ଼ି ସବୁ ବାହାର କରିକି ନେଉଛି। ଏଇଠି ତ ସବୁବେଳେ ଏସବୁ ଚୁଡ଼ି ପିନ୍ଧି ହେଉନି ତ କେବେ କେବେ ଅକେଜନାଲି କିଛି ଏମିତି ଫେଷ୍ଟିଭାଲ୍ସ ହେଲେ କିମ୍ବା କୁଆଡ଼େ ଗଲେ ସେତେବେଳେ ହିଁ ପିନ୍ଧି ହେଉଛି। ଆଉ ଯେତିକି ଦିନ ମୁଁ ଘରକୁ ଯାଏ ତ ତା ଭିତରେ ସବୁଦିନ ପିନ୍ଧିବା ପାଇଁ ଚେଷ୍ଟା କରିବି, ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ଆମର ଦିନରେ ବନେଇଥିଲି ଇଡ଼୍ଲି ଆଉ ସାମ୍ବର ତ ସେଇଟା ବହୁତ ସାରା ବନେଇ ଦେଇଥିଲି ତ ସେଇଟା ରାତିରେ ବି ଥିଲା ତ ସେଇଟା ହିଁ ଆମେ ଆଜି ଡିନର କରିଦେବୁ କାରଣ ଆଜି ବହୁତ ସାରା କାମ ମୋର ଅଛି। ଏବେ ଆମମାନଙ୍କ ଡିନର ସରିଗଲା ଆଉ ଏବେ ମୁଁ ଆସିଲି ପ୍ୟାକିଂ କରିବା ପାଇଁ କାରଣ ଆପଣ ପଛରେ ଦେଖୁଥିବେ କେମିତି ଅବସ୍ଥା ହେଇକି ସବୁ ପଡ଼ିଛି। ଆକ୍ଚୁଆଲି ମୁଁ ମୋର ଚୁଡ଼ି ଏସବୁ ସବୁ ଗୋଟେ ଡବାରେ ପୁରେଇକି ରଖିଦେଇଛି କିନ୍ତୁ ପ୍ୟାକିଂ କିଛି ମୁଁ ମୋର କରିନି, ମାନେ କପଡ଼ାପତ୍ର ସବୁ ଫୋଲ୍ଡ କରିକି ରଖା ହେଇଯାଇଛି, ସେଇଟା ଖାଲି ସୁଟକେସ୍ରେ ପୁରା ହେବ। ତ ମୁଁ ଭାବିଲି କି ମୁଁ ଯାଉଛି ଆପଣଙ୍କ ସହିତ ଟିକିଏ କଥା ହେଇଯିବି କିନ୍ତୁ ଯେହେତୁ ଟୁକ୍ଟୁକ୍ ସେ ଘରେ ଟିଭି ଦେଖୁଥିଲା ତ ବିଲକୁଲ ବି ଭଲ୍ୟୁମ୍ ମାନେ ଭଏସ୍ ମୋର ଠିକ୍ସେ ଆସିନି, ଶୁଣାଯିବନି ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ଆକ୍ଚୁଆଲି ଦୋସା ଯେଉଁ ଇଡ଼୍ଲିର ବ୍ୟାଟର୍ ନା ମୁଁ ବହୁତ ସାରା ବାଟି ଦେଇଥିଲି କାରଣ ଯିବା ଆମର କନଫର୍ମ ନଥିଲା ତ ଟିକେଟ୍ ମିଳୁନଥିଲା, ସେଥିପାଇଁ ବହୁତ ସାରା ବାଟି ଦେଇଛି। କ୍ଷୀର ବି 2 ଲିଟର ମଗେଇ ଦେଇଛି, ଭେଜିଟେବଲ୍ସ ବି ବହୁତ ସାରା ଫ୍ରିଜ୍ରେ ଅଛି ତ ସେସବୁକୁ ଟିକିଏ ଅର୍ଗାନାଇଜ୍ ମାନେ ମ୍ୟାନେଜ୍ କରିବାକୁ ପଡ଼ିବ ସେସବୁକୁ। ତ ଏଇଠି ମୁଁ ସବୁ ପ୍ୟାକିଂ କରିଦେଉଛି ଏବେ ଜଲ୍ଦି ଜଲ୍ଦି କାହିଁକିନା ବହୁତ ରାତି ହେଲାଣି। କାଲି ଇଭିନିଂ ଆଡ଼କୁ ଆମର ଟ୍ରେନ୍ ଅଛି 5:30 ଏମିତି ସେଇବେଳକୁ, କିନ୍ତୁ ଏତେ କାମ ଅଛି ନା ଘର ଭିତରେ ମାନେ ସରିବ କି ନା ନାହିଁ ମୁଁ ଭାବୁଛି କାରଣ ଆପଣ ଜାଣିଥିବେ ମାନେ କେଉଁଠିକି ବି ଗୋଟେ 10 ଦିନ ପାଇଁ ଯେତେବେଳେ ଯିବେ ନା ତ ଫାଷ୍ଟ ଘର ତ ଟିକିଏ ମ୍ୟାନେଜ୍ କରି ସଜାଡ଼ିକି ସବୁ ଜିନିଷ ଅର୍ଗାନାଇଜ୍ କରି ଯିବାକୁ ହିଁ ପଡ଼ିବ। ଆଉ ମୁଁ କରୁ କରୁ ଟୁକ୍ଟୁକ୍ ମଝିରେ ମଝିରେ ଆସିକି ମୋତେ ହଇରାଣ କରୁଛି ଆଉ ମୁଁ ତା'ପରେ ରାଗୁଛି ବସି। ଟାଇମ୍ ହେଲାଣି ଆସିକି ଏବେ 12:30 ଆଉ ମୋର ଏବେ ଜଷ୍ଟ ପ୍ୟାକିଂ ସରିଲା ଆଉ ତ ଟୁକ୍ଟୁକୁ ହଜବ୍ୟାଣ୍ଡ ଶୋଇପାରିଲେଣି, ସେ ଆଜି ଟିକିଏ ଜଲ୍ଦି ଶୋଇପଡ଼ିଛନ୍ତି କାରଣ ସକାଳେ ଜଲ୍ଦି ଉଠିଯାଇଥିଲେ ବୋଲି। ତ ମୁଁ ଏବେ କାମ ସାରିକି ଏବେ ଯିବି ଶୋଇବା ପାଇଁ, କିଛି ନାହିଁ ଟିକିଏ ଛୋଟ ମୋଟ କାମ ଅଛି ସେଇଟା କରିବି ଆଉ ତା'ପରେ ଏକଦମ୍ ଭଲରେ ଟିକିଏ ମୁହଁ ଫୁହଁ ଧୋଇକି ଯିବି ଶୋଇବା ପାଇଁ କାରଣ ପୁରା ଝାଳରେ ମୁଁ ପୁରା ବୁଡ଼ିଯାଇଛି। ଆଉ ଏବେ ଯେଉଁ 2-4 ଦିନ ଏତେ ଜୋରେ ଗରମ ହେଉଥିଲା ନା, ଏତେ ଝାଳ ବାହାରୁଥିଲା ମୋର ମୁହଁରୁ, ଆଉ ଦେଖିପାରୁଥିବେ ପିମ୍ପଲ୍ସ ବି ଆସିଯାଇଛି, ଏତେ ଜୋରେ ଗରମ ହେଉଥିଲା। ତ ଠିକ୍ ଅଛି, ବହୁତ ରାତି ହେଇଗଲାଣି ତ ଯାଉଛି ଯିବି ଶୋଇବି। ତାହେଲେ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ ବାଏ, ଗୁଡ୍ ନାଇଟ୍।